से हंटेड घर जो माने फीस्ट कला बेले भूत भूत भारी आम सब्सक्राइबर किसी बुलिया बुझाई चौचर पका पका तो कौन शिको सिटी ए भाई ये कौन भी ए भाई चलती हूँ हेलो गाइस जय जगन्नाथ मु चिकु आपण मानक स्वागत करछि हमर न्यू ब्लॉग को हमर YouTube चैनल होछि ओडिसा घोस्ट ब्लॉग और हमर सब्सक्राइबर किछि कोटे जागार क्लिप पठेछंती आ देखो आगु जोड़ी रहतो हम वीडियो सहित तो गाइस दिन क्लिप तो आपन देखि सारे आसत आम सहित वीडियो जोड़ी रुहन चलो हाथ धरा बाहर एरिया ना एटा पक्का भागे जा बाहर एरिया हम जाने एरिया घर भी लगे रे गाइस यही से हंटेड घर जो माने फीस्ट कला बेले भूत भूत भारी आम सब्सक्राइबर किसी घर वीडियो कर पठे आप तो देखते दिन क्लिप रे आम से घर पाखे आसी पहुंची गला आसत घर भीतर टाइम टा देखी था गूगल टाइम टा देखि देल कि हम ये सब्सक्राइबर ए श्री गूगल टाइम तो गाइस देखि पाथबे 12:43 हेची आसंतु हाँ हाँ देखिए कोलप अच्छी घर काला पड़ देखी था प्लेस देखी था बाहर बाहर देखिए बाहर आगु चला आगे आस रे मोटा मोटा बिल कि रे बाउंस बुदा लोक कहया कथा जे टिके बाहर फीस वाला ठीक ना नहीं हां डरौजी लोक तो एटाला सेही जगह जोडी की केडे बाहर डरौजी डाला सेही जगह लाइट टे बुले छाडी बस ए सेही वाला से बाउंस होसो इति पिला रोसई करंदी एई घर रोसई कला टिके बाहर सेति में हंटर जाय आइछे ना को हां बस कैमरा ई कर भाई देखो आम भर ताला पड़ी देख भर ताला पड़ी हम जापरूनी से आम बाहर को जाऊँ बाहर तुम क्लिप्टा देखे ये आस ये देखिए आस जो लोक कहया कथा जो मैंने रोसई कर शांति खाया दे पार शांति से खाई जापारना देख ये जो गछटा ये जो गछटा है विशाल गछ कहते खाइला बेले डाला फाड़ा पड़े लोक कहया कथा जो खाइला बेले डाला रोसई पड़े पड़े ना पड़े खाइबा डालाटा पड़े पिला कहया कथा जो आम भाई शांति खाई पारनु से भिडियो कर ये घर जोटा आम भर जी किए रोसई कर आसिक खसर खसर कर ठीक ना नहीं खसर कर ना नहीं से भय कि किए रोचे से ब्लगटा करके आसुना ताला पहला घर आम आगू जाऊँ क्लिप कर आगे जो अच्छी
ଆଗରେ ଆଉ ଗୋଟେ ପ୍ଲେସ୍ ଅଛି ସେଠି ଆଗରେ ବି ବାହାରୁ ସବୁ ଆଗରେ ଗୋଟେ ଅଛି ଗୋଟେ ଜାଗା ସେଠି ଗୋଟେ କି ବାହାରେ ଚାଲ ଆଗକୁ ଚାଲ। ଏ ସବୁ ଇଏରେ ଏକାଠି ହେଇଯିବ। ବାହାର ପ୍ଲେସ୍ ନା ଆଉ ଜାଣିନି କେତେ ପ୍ଲେସ୍ ଅଛି। ବାହାର ସୁବିଧା ଟିକେ ଭଲସେ ଆଣ। ପୋଷା ବି ରହୁଛି ତାକୁ ଖତର ଲାଗି ସେଇ ରହୁଛି କହୁଛୁ। ତ ଗାଈ ଆପଣ ଦେଖିପାରୁଥିବେ ବାଉଁଶଟା କେମିତି ଭାଇ ଝଙ୍କାଳିଆ ହେଇଛି। ଆଉ ଏଇଟା ବିଲ ମଝିରେ ହବାରୁ ଭାରି ଭୟଙ୍କର ଲାଗୁଛି। ଆଉ ବିଲୁଆ କଣ ଭୁକୁନ୍ତି ସେପଟେ? ବିଲୁଆ ଭୁକୁନ୍ତି ଚକଚକିଆ ତ ଗାଈ ଆପଣ ଶୁଣିପାରିଲେ ବିଲୁଆ ଭୁକୁଛନ୍ତି। ଆମେ ଆଉ ଭିତରକୁ ଆଉ ଛାଡ ଅଛି ଜାଗା ଆମେ ଆଉ ଛାଡିକି ଯାଉନୁ। ଆଉ ଏଇଠି ଭାଇ ଆମେ ଶୁଣିଛୁ ଏ ବାଉଁଶ ପାଖରେ ଦୁଲ ଭୁଷୁଛନ୍ତି। ନା ଭାଇ ଟିକେ ଆଗକୁ ଟିକେ ଯିବା ନା ଦେଖି ଆସିବା ନା ଗୋଟେ ହଁ ଟିକେ ଖାଲି ବାହାରେ ଜାଣିନା ପାଟି କର ଆଗକୁ ଯିବା ଖାଲି କାନ୍ଦୁନ୍ତି ବିଲରେ। ଗାଈ ଆମେ ଆଗକୁ ଯାଉଛୁ ଆଉ ଆମ ସହିତ ଯୋଡିବୁ। ବିଲୁଆ କାହିଁ କାନ୍ଦିଲେ ଭାଇ କଣ ହବ? ବେଳା ବି ଭଲ ନାହିଁ ନା ସବୁ ଏକାଠି ଖାଲ ଏଠି ଖାଲ ଆପଣ ମାନେ ଦେଖିପାରୁଥିବେ ଟାଇମ ଆସିକି ହେଲା ଗୋଟେ। ଭାଇ ଦେଖାଯାଉଛି ଦେଖିପାରୁଛ ତ? ହଁ ହଁ ବାସ୍ ଫୋନଟା ଉପରେ ଥାଉ ତା ଆଡି ଗଲାନି ଆମର ଆଡେ ହଉ ଆମର କଣ ଗଛ କୋଉଳେ ଧାନ ଗଛ ହେଇଛି ଭାଇ ଟର୍ଚ ମାଇଲୁ ପୁରୁ ମାରି ଟର୍ଚ ପୁରା ଶୁନଶାନ ବିଲୁଆ କୁହନ୍ତି। ଆଉ ଆମେ ଆଗକୁ ଆଉ ଯାଉନୁ ଭାଇ ସେ ଘର ପାଖକୁ ଯାଉଛୁ ସେଇଠି ଭିଡିଓ କରିବୁ ଦେଖିବା କଣ ହଉଛି। ଚାଲ ଦେଖିଛୁ ବାଉଁ ସୁଧା କିଭଳିଆ ହେଇଛି। ଲୋକ ତାହେଲେ ସତ କଥା କହନ୍ତି ଗୋହି ବାଗି ହେଇଛି ଦେଖୁନି ଦେଖୁନି କୋଉଟା ଗୋହି ଭଳିଆ ଲାଗିଥିଲା। ତ ଗାଇଜ ଆମେ ଆଗକୁ ଯାଉଥିଲୁ ଆଉ ବାହାର ଏରିଆ ଭାଇ ସେ ଜାଗା ବିଷୟରେ କିଛି ଜାଣୁନା। ଆଉ ଯେହେତୁ ବିଲୁଆ ଫିଲା ଭୁକିଲେ ଭାଇ ଆମକୁ ଡର ଲାଗିଲା। ଯେହେତୁ ଆମେ ଛୋଟ ପିଲାମାନଙ୍କୁ ନେଇକି ଆସିଛୁ ଆଗକୁ ଯିବା ଭାଇ ଠିକ ନୁହଁ। ଯେହେତୁ ଦିନ ବ୍ଲକରେ ଯୋଉ ଘରଟା ଦେଖେଇଥିଲେ ଆଉ ଆମେ ସେଇଠି ଯାଇ ଭାଇ କିଛି କ୍ଲିପ୍ କରୁଛୁ। ଯେହେତୁ ସାଉଣ୍ଡ ହେଇଥିଲା ଆମେ ଗାଈ ସେଇଠିକି ଯାଉଛୁ ଦେଖୁଛୁ। ଜଣେ ଜଣ କରି ପଶ
ଜାଳ ତ ମତେ ସବୁ ପୁରୁଣା ଲାଗୁଛି ନା ଏଇଟା ହେଲା ସେଇ ଜାଗା ଯୋଉଠି ସାଉଣ୍ଡ ବାହାରିଥିଲା ହଁ ଦେଖିପାରୁଥିବେ ସାଉଣ୍ଡଟା ସେଇଠି ବାହାରିଥିଲା ସେ ବାଉଁଶ ଲାଗିବ ହେଲା ସେଇ ବାଉଁଶ ଗଛ ପିଲାମାନେ କୁହନ୍ତି ଏଇ ବାଉଁଶ ଗଛରୁ କିଏ ଗୋଟେ ସାଉଣ୍ଡ କରେ କି ଆମେ ଏଠୁ ମାନେ ପିଲା ରୋଷେଇ କରିଦେବେ ନା ରୋଷେଇ କରନ୍ତି ପଳାନ୍ତି ଏଠୁ ଠିକ ନା ନାଇଁ ପିଲାମାନେ କୁହନ୍ତି ଏଠୁ ରୋଷେଇ କରିଦେବେ ପଳାନ୍ତି ଆଉ ସେ ସାଉଣ୍ଡଟା ଶୁଣିବା ପାଇଁ ଆଇଛି ଏଠି ତ ଅଛି ଟିକେ ଏମିତି ସାଉଣ୍ଡଟା ହଉଛି ପିଲା ଡର ହୁଅନ୍ତି ରୋଷେଇ କରିବା ପାଇଁ ଏଠି ରୋଷେଇ ଫୋଷେଇ ହେଲେ ମାଉଁସ ଫାଉସ କୁଆଡେ ସିଝେଇନି ଆଉ କିଛି ନଥିଲେ ସେ ଆମକୁ କାହିଁ କହିଥାନ୍ତେ ସାଉଣ୍ଡଟା ତ ଠିକ ଆଇଛି ଦେଖିବା ଭାଇ ଶିକର ହେଇଗଲା ସେଠି କଣ ପକା କଣ ଶିଖ ସେଠି ଏ ଭାଇ କଣ ବେ ଏ ଭାଇ ଭାଇ ଚଲତି ଭାଇ ଏଠୁ ବାହାର ଭାଇ ଏଠି ବାହାର ବାହାର ପାଣି ପାଣି କେହି ଆନ ଉଠାଅ रो ବସା ବାଗର ଭାଇ ଆଉ ଟିକେ ଛାଡୁ ନେଇଯିବା ପକା ପକା ତା ଭାଇ ତା ପକା ଭାଇ ପକା ପକା କଣ ଲାଗିରି ପକା କଣ ହେଲା ଉଠିଲୁ ଛିଡା ହେଲୁ ଛିଡା ଛିଡା କଣ ହେଲା ତୋର ଡାକିଲା ତତେ କହିଲି ଛାଡିକି ତୁ ରହିବୁନି ଝିଅ ଲୋକ ସେଠି ଆମ ତ ଆଇଲୁନି ଭାରି ଡାକିଦେଲା ସଡନ ରହିଗଲା ପାଦ କଣ ସେ ତତେ କହିଲା କହିଲା ରହିଯା ସେଇଠି କଣ କହିଲା ତତେ କହିଲା ଯା ନା ତୁ ସାଡେ ଯା ନା ତୁ ଛାଡ ଯା ନା ହଁ ଯା ନା ହଁ ତତେ କହିଲା ଯା ନା ତୁ ସେଠି ରହିଗଲୁ ଚୁପି ତୁ ତା କଥା ତମକୁ କହୁଛୁ ଆମେ ଏକାଠି ହେଇଛି ଆମେ ଏକାଠି ହେଇକି ଯିବା ତୁ କାଇଁ ରହିଗଲୁ ତା କଥା ସଡନ କହିଲା ମୁଁ ଜାଣିପାରିଲିନି ହଠାତ୍ ତତେ ଧରି ପକେଇଲା ହଁ ମୁଁ ହଲି ପାଇଲିନି ସେଠି ହଉ ଭାଇ ଏଠୁ ଯିବା ଏଠୁ ଯିବା ହାରି ଭାଇ ଯିବା ହାରି ଏଠୁ ହେଲା ଆକୁ ଧରିବାକୁ ପଡିବ ଆକୁ ଧର ହେଲା ଆକୁ ଛାଡିଦିଅ ଆକୁ ଧର ଆଗଠୁ ହଉ ଭାଇ ଏଠି ବେଶୀ ସମୟ ରହିଲା ବ୍ଲଗ ଦରକାର କାହିଁ ତା ଜୀବନ ବୁଝିବ ଆଉ ଛୋଟ ପିଲା ନା ଭାଇ ଚାଲନି ଠିକ ଅଛି ଠିକ ଅଛି ତ ଠିକ ଅଛି ଘରୁ ପଳେଇବା ତ ଭଲ ଲାଗୁନି ଘରକୁ ଯିବା ଏଠି ରହିବା ବେଶୀ ସମୟ ଠିକ ନୁହଁ ରହିବାଟା ବେଶୀ ସମୟ ଠିକ ନୁହେଁ ଦୌଡ଼ା ଦୌଡ଼ି ଏକାଠି ହେଇ ଚାଲ ବାହାର ଏରିଆ ତମେ ମନକୁ ମନ ତମେ ଦୌଡୁଛ ନା ଧୀରେ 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 ଦେଖି ଚାଲ ଏ କଣ ସାଉଣ୍ଡ ହଉଛି ଥରୁଛୁ ଚାଲ ଯିବା ଡାକୁଛି ଆଉ କଣ ଥିଲା ଭାଇ ଦେଖୁଛ ସେ ଟେକା ଫେକା ପଇଲା ଭାଇ ସେ ଭିଡିଓ କରିବା ଦରକାର ନାହିଁ ହେଲା ତମ ଭିଡିଓ ସାରା ଗୋଟେ ପଳେଇଥାନ୍ତା ହେଲା କଣ ତା ଅବସ୍ଥା ଦେଖିଲୁ କଣ ହେଇଛି ଦେଖିଲୁ ତା ଅବସ୍ଥା ଭାଇ ଭୁଲ ତ ଗୋଟେ ହେଇଯାଇଛି ଭୁଲ କଣ ଭୁଲ ତାର କିଛି ହେଇଯାଇଥାନ୍ତା ଭୁଲ ହେଲା କିଛି ତାର ହେଇଥାନ୍ତା ତମ ସହିତ ତା ଜୀବନଟା ଯାଇଥାନ୍ତା କଣଟା ହେଇଥାନ୍ତା ହଉ ଘରୁ ଚାଲ ଆଉ କିଛି ହବନି ଚାଲ ଆସିବାନି ଆଉ ତା ଘର ଯୋଉ ସିନ୍ ହବ ଝଗଡା କିଏ ବୁଝିବ ସେଟା ଭିଡିଓ ଯୋଉ ବ୍ଲଗଟା ସେ ସିନ୍ ହେଲା ଆଜି ସମସ୍ତେ ତମକୁ ସବୁ ଡାକିଦେବେ କମେଣ୍ଟ କରିକି ତମେ ସେ ଯାଇଥିବା ଦରକାର ନା ଆଉ କଣ ସିନ୍ ହେଇଥାନ୍ତା ରହିବା ତା ଅବସ୍ଥା କଣ ହେଲା ଭାଇ ଭୁଲ ତ ହେଇଯାଇଛି ତମେ କହୁଛି ମୋ ସାଙ୍ଗ ତମକୁ କାଇଁ କହିଥିଲି ବାରମ୍ବାର ମୋ ପାଖେ ପାଖେ ବୁଲି ଆସ ବୋଲି ସେ ପିଲାର ଅବସ୍ଥା କଣ ହେଲା ଆଜ୍ଞା